ଗଣମାଧ୍ୟମର ମହାପ୍ରଭାବ ଜିତୁନଙ୍କୁ ସହାୟତାର ହାତ ବଢ଼ାଇଲେ ସାମାଜିକ ସଂଗଠନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ ଦୁଇ ବର୍ଷ ହେବ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ ବର୍ତ୍ତମାନ ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି ସେ ଏବେ ଚିକିତ୍ସାଧୀନ ଅଛନ୍ତି କିନ୍ତୁ ଅର୍ଥ ସାଜିଛି ତାଙ୍କ ଚିକିତ୍ସା ପାଇଁ ବଡ଼ ପ୍ରତିବନ୍ଧକ ଜିତୁନ ହେଉଛନ୍ତି ଘରର ଏକମାତ୍ର ପୁଅ ତାଙ୍କ ବାପା ଏବେ ବୟସର ଅପରାହ୍ନରେ ଗାଁ ମୁଣ୍ଡରେ ଏକ ସିମେଣ୍ଟ ନନ୍ଦ ଦୋକାନ କରି ପରିବାର ପତିପୋଷଣ କରନ୍ତି ଜିତୁନଙ୍କ ଦେହ ଖରାପ ଯୋଗୁଁ ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ ଜିତୁନଙ୍କ ପରିବାର କହିଲେ ତାଙ୍କ ବାପା ମା' ତାଙ୍କ ସ୍ତ୍ରୀ ଗୋଟିଏ ପୁଅ ଓ ଗୋଟିଏ ଝିଅ ତାଙ୍କର ଦେହ ଖରାପ ଓ ପରିବାର ପତିପୋଷଣର ଆର୍ଥିକ ସଙ୍କଟ ଜିତୁନଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି ଜିତୁନଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦଶରୁ ବାର ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଛନ୍ତି ଯଦି ସରକାର ସ୍ଵେଚ୍ଛାସେବୀ ସଂଗଠନ ଓ ବଦାହ୍ନ ବ୍ୟକ୍ତି ଜିତୁନଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତି ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରିବ ଏ ସମ୍ପର୍କରେ ସତ୍ୟମ୍ଭିରେ ଖବର ପ୍ରସାରଣ କରାଯାଇଥିଲା କିଛି ସାମାଜିକ ସଂଗଠନ ଆଜି ତାଙ୍କ ବାସଭବନ ମଣିଜଙ୍ଗ ପଞ୍ଚାୟତ ଓଡ଼ଖଣ୍ଡ ଗାଁରେ ପହଞ୍ଚି ଜିତୁନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କ ପରିବାରକୁ ତାଙ୍କ ଝିଅ ପାଠପଢ଼ା ବହି ସହିତ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ ସତ୍ୟମ୍ଭି